ବିଦ୍ୟୁତ ବଢ଼େଇବା ପାଇଁ ସେ ଟାଟାକୁ ଦେଇଛନ୍ତି। ଟାଟା ୟା ଭିତରେ ଆଡ଼ଭାନ୍ସ ମିଟର ରିଡିଂ ଗୋଟେ ନୂଆ ସୃଷ୍ଟି କରିଛି। ଆମର ଯେତେ ମିଟରରେ ପଡ଼େ ଟାକ୍ସ ରିଡିଂରେ ଆମେ ଦିଆଯାଏ, ସେ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଆମକୁ ପଇସା ଦେବାକୁ ପଡ଼ିବ, ଯେମିତି ଆପଣ ମୋବାଇଲରେ ଆଗୁଆ ରିଚାର୍ଜ କରୁଛନ୍ତି, ଏଥିରେ ଦେବାକୁ ପଡ଼ିବ। ଆମେ ଘୋର ବିରୋଧ କରିବୁ ନବୀନ ବାବୁ, ତୁମେ ଟାଟାଠୁ ପଇସା ଖାଇ ଆମ ଓଡ଼ିଶା ଗରିବ ଜନସାଧାରଣ ଜୀବନକୁ ନେଇସାରିଲଣି। ଆଜିକାଲି ହୋଇସାଇ ଅନ୍ଧାର ହୋଇଯାଉଛି, ଇଲେକ୍ସନ୍ ସମୟ, ଆମେ ଅଣ୍ଡଳ କରି ଜାଳିବାକୁ ପଡ଼ୁଛି, ପିଇବା ପାଣି କାଢ଼ି ଦେଉଛନ୍ତି। ତୁମ କର୍ମଚାରୀମାନେ ତୁମ ନେତାଙ୍କ ଜରିଆରେ ଇଲେକ୍ସନ୍ ପାଇଁ କି ପ୍ରହସନ ଚାଲିଛି। ଆଏ ନବୀନ ବାବୁ, ମୁଁ ନମ୍ରତାର ସହିତ ଆପଣଙ୍କୁ ନିବେଦନ କରୁଛି, ପଲିଟିକାଲି ତୁମେ ବହୁତ ଜୁନିୟର, ମୋଠୁ ବୟସରେ ବି ଜୁନିୟର, କି ସିନିୟରଙ୍କ ମତ ନିଅ। ତୁମେ ଏଭଳିଆ କରିଦେଲଣି ପଞ୍ଚାୟତ ଇଲେକ୍ସନ୍, ଆଉ ଗରିବ ଛାତ୍ର ଯୁବକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭଲ ଲୋକ ଆଉ ରାଜନୀତିକୁ ଆସିପାରିବେନି। ମୁଁ ନିଜେ କହୁଛି ଗର୍ବର ସହ, ଏଥର 82% ଯୁବକ ଯୁବତୀଙ୍କୁ ମୁଁ ଦେଇଛି, ସବୁ ହାଇଲି କ୍ୱାଲିଫାଏଡ଼, କିଏ ଏମ୍ଟେକ୍ କରିଛି, କିଏ ମ୍ୟାନେଜମେଣ୍ଟ କରିଛି, କିଏ ପିଜି କରିଛି, ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି ମେମ୍ବର ଦେଇଛୁ, ଗୋଟେ ମୋଡିଫିକେସନ ହଉ। ସେହି ଢିଙ୍କିରେ ଖାଲି ବାଡ଼ଉଥିବା, କେତେ ଦିନ ଏ ଢିଙ୍କି ଚାଲିବ? ତେଣୁ ନବୀନ ବାବୁ, ଯେଉଁଭଳି ଭାବେ ଆପଣ ପଇସା ଯୋଗାଇ ଦେଉଛନ୍ତି ଆପଣଙ୍କ କର୍ମଚାରୀମାନଙ୍କ ଜରିଆରେ, ଆପଣ ଏକ୍ଜୁଟି ଇଞ୍ଜିନିୟର, ତହସିଲଦାର, ବିଡ଼ିଓ, କି ପଇସା ଆଦାୟ କରି ତୁମ କର୍ମଚାରୀଙ୍କୁ ଦେଉଛନ୍ତି, ତୁମ ଇଏ ବିଜେଡ଼ି କର୍ମୀଙ୍କି ଏତେ ପଇସା? ମୁଁ 60 ବର୍ଷ ରାଜନୀତି କଲାଣି, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, 300 ଟଙ୍କାରେ ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୋଇଥିଲି ଜଟଣୀ ବ୍ଲକର। ଓନ୍ଲି 300 ରୁପିଜ୍ ଆମ ୟଙ୍ଗ ଟାଇମ୍ରେ, ଷ୍ଟୁଡେଣ୍ଟ ଟାଇମ୍ରେ ଆମେ ଆସିଥିଲୁ କାମ କରିବା ପାଇଁ, ମାଗଣାରେ ଆସିଥିଲୁ ଗରିବ ଜନସାଧାରଣ ସେବା କରିକି ଆଜି ଏପଟକୁ ଏପର୍ଯ୍ୟନ୍ତ ଆସିଛୁ। ଏତେ ପଇସା ଖର୍ଚ୍ଚ ଆମକୁ କାଉଣ୍ଟର କରିବା ପାଇଁ ଆମେ ଯୋଗାଇ ପାରୁନୁ? ନବୀନ ବାବୁ, ତୁମ ୱାର୍କରମାନେ ଏ ଅଫିସରମାନଙ୍କୁ ଘୋଳ କରି ରାଜ କରୁଛୁ, ଲୁଣ୍ଠନ କରି ତୁମେ ଏତେ ପଇସା ଖର୍ଚ୍ଚ କରୁଛ। ଘୋର ବିରୋଧ, ଘୋର ବିରୋଧ, ଅଚଳ କରିଦେବୁ ଏ ଖଟିଖିଆ ମୂଲିଆ ଚାଷୀ, ଛୋଟ ବେପାରୀ, ଆମେ ଗରିବ ଲୋକ, ଅବସ୍ଥା ଶୋଚନୀୟ କରିଦେବୁ। ଇଲେକ୍ଟ୍ରି ଏଇନା ଗୋଟେ ଜୀବନ ସାଥିରେ ସମାନ, ଯଦି ଇଲେକ୍ଟ୍ରି କଟିବ, ଯଦି ବଢ଼ିବ ଟ୍ୟାକ୍ସ, ଆଡ଼ଭାନ୍ସ ମିଟର ରିଡିଂ ଟ୍ୟାକ୍ସ ଦେବୁ, କେବେ କରାଇଦେବୁନି। ଅସମ୍ଭବ ଭୟଙ୍କର ପରିସ୍ଥିତି କରିବୁ ଏ ଇଲେକ୍ସନ୍ ପରେ ଯଦି ଇଲେକ୍ଟ୍ରି ବଢ଼େ। ସରକାରଙ୍କୁ ସୁଝାଇ ଦେଉଛୁ ଆପଣମାନଙ୍କ ଜରିଆରେ, ଜନସାଧାରଣଙ୍କୁ ଯେଉଁ ସୁଝାଇ ଦେଉଛୁ, ଆପଣମାନଙ୍କ ସହଯୋଗ ଚାହିଁବୁ। କାରଣ ଗୋଟେ ଲୁଟ୍ ଚାଲିଛି ଟାଟା ଜରିଆରେ ଇଲେକ୍ଟ୍ରି ପଇସା ନେଇ। ଆମେ ବଳକା ରାଜ୍ୟ, ଦିଲ୍ଲୀରେ ଛାଡ଼େ, ଅନ୍ୟ ଷ୍ଟେଟରେ କମ୍, ୱେଷ୍ଟବେଙ୍ଗଲରେ କମ୍ ଆମଠୁ, ବିହାରରେ କମ୍, ସଂସ୍କାର ଆଣିବ ତାଙ୍କ ଘରେ ଆଣନ୍ତୁ। ନବୀନ ବାବୁ, ତୁମ ଘରେ ସଂସ୍କାର ଆଣନ୍ତୁ, ଆମେ ଗରିବ ଜନସାଧାରଣଙ୍କୁ ସଂସ୍କାର ଦେଖାଅନି, ନଙ୍ଗଳା କରିଦେବୁ, କାହାରିକୁ ଛାଡ଼ିବୁନି। ଗରିବ ଜନସାଧାରଣଙ୍କ ଜୀବନ ସହିତ ଯିଏ ଖେଳିବ